ପିଲାମାନେ ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ନବମ ଶ୍ରେଣୀ ସାହିତ୍ୟ ବହିର ବିଷୟ ଜାତୀୟ ଜୀବନ। ଏହି ବିଷୟର ଲେଖକ ହେଉଛନ୍ତି ମଧୁସୂଦନ ଦାସ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଦେଖିବା। ଚାଲ ଦେଖିବା ଆଜି ଆମେ 25 ନମ୍ବର ପ୍ରଶ୍ନ ଦେଖିବା। ଦେଖ ପ୍ରଶ୍ନ ଗଲା, ପଠିତ ପ୍ରବନ୍ଧ ଅନୁସରଣରେ ଜାତିର ଦୋଷ ଗୁଣ ସମ୍ବନ୍ଧରେ ଉଲ୍ଲେଖ କରି ଲେଖକଙ୍କ ପରାମର୍ଶ ଆଲୋଚନା କର, କିମ୍ବା ଜାତୀୟ ଜୀବନର ବିକାଶ କ୍ଷେତ୍ରରେ ଉତ୍କଳ ଗୌରବ ମଧୁସୂଦନଙ୍କ ପରାମର୍ଶଗୁଡ଼ିକ ଯେଉଁ ଗୁରୁତ୍ୱ ପରିଲକ୍ଷିତ ହୁଏ ତାହାର ଏକ ସମୀକ୍ଷା କର, କିମ୍ବା ଜାତିର ଦୋଷଗୁଡ଼ିକ ସମୀକ୍ଷା ଜାତିର ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ବୁଝିଲା? ଉତ୍ତର ଦେଖ, ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଜଣେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଦଶଶୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଉତ୍କଳର ନବନିର୍ମାତା। ଓଡ଼ିଶାର ମାଟି, ମଣିଷ, ଭାଷାକୁ ପ୍ରାଣ ଭରି ଭଲ ପାଉଥିବା ସେହି ଯୁଗ ଜନ୍ମ ମହାପୁରୁଷ ଉତ୍କଳମାନଙ୍କୁ ଜାତୀୟତାର ସୂତ୍ରରେ ସାମିଲ କରିବା ପାଇଁ ନିଶ୍ଚିତ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ନିମନ୍ତେ ରଚନା କରିଥିବା 7 ଗୋଟି ଦେଶବୋଧକ କବିତା, ଯାହା ତାଙ୍କ ସରସ୍ୱତ ମନସର ଯଥାର୍ଥ ପରିଚୟ ପ୍ରଦାନ କରେ। ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରଦତ୍ତ ଅଭିଭାଷଣର ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧ। ପ୍ରତ୍ୟେକ ଜାତି ନିକଟରେ ଥିବା ଦୋଷକୁ ତ୍ୟାଗ କରି ଅନୁକରଣ ଯୋଗ୍ୟ ଗୁଣଗୁଡ଼ିକ ଗ୍ରହଣ କରିବାକୁ ପ୍ରାବନ୍ଧିକ ଆଲୋଚ୍ୟ ପ୍ରବନ୍ଧରେ ପ୍ରତ୍ୟେକ ଉତ୍କଳକୁ ଉଦ୍ବୋଧନ ପ୍ରଦାନ କରିଛନ୍ତି। ଏ ସଂସାରରେ ପ୍ରତିଟି ଜାତି ନିକଟରେ ଦୋଷ ସହିତ ଗୁଣ ସନ୍ନିହିତ ହୋଇ ରହିଅଛି, କିନ୍ତୁ ସେମାନଙ୍କ ଦୋଷ ପ୍ରତି ଗୋଟିଏ ଆଖି ବନ୍ଦ କରି ଅନ୍ୟ ଖୋଲା ଆଖିରେ ସେମାନଙ୍କଠାରେ ନିହିତ ଥିବା ଅନୁକରଣ ଯୋଗ୍ୟ ସଦ୍ଗୁଣଗୁଡ଼ିକ ସମ୍ୟକ ରୂପେ ବିଶ୍ଳେଷଣ କରି ଶିକ୍ଷା କରିବା ଉଚିତ ବୋଲି ପରାମର୍ଶ ଦେବା ସହିତ ଦୃଷ୍ଟାନ୍ତ ଭାବେ ପ୍ରାବନ୍ଧିକ କୁକୁର ଜାତି କଥା ଉପସ୍ଥାପନ କରିଛନ୍ତି। ଦେଶୀ କୁକୁର ସ୍ୱଭାବର ଭୀରୁ ତାଙ୍କୁ ଆଦର ସହିତ ହୃଷ୍ଟପୃଷ୍ଟ କରି ବିଲୁଆକୁ ଦେଖାଇଦେଲେ ବିଲୁଆ ଝିଙ୍କାରି ଦେବା ମାତ୍ରେ ସେ ଲାଙ୍ଗୁଡ଼ ଗୋଡ଼ି ପଳାଇ ଆସିବ। ତା ନିକଟରେ ଥିବା ଏହି କାପୁରୁଷ ଗୁଣକୁ ପରିତ୍ୟାଗ କରିବା ଉଚିତ, କିନ୍ତୁ ଡାହାଳ କୁକୁର ଜାତିର ଗୁଣ ହେଉଛି ସାହସିକତା। ମହାବଳ ବାଘକୁ ଆକ୍ରମଣ କଲେ ନିଶ୍ଚୟ ତା ହାତରେ ମୃତ୍ୟୁବରଣ କରିବ। ଏକଥା ଜାଣି ମଧ୍ୟ ସେ ନିଜ ଜୀବନ ପ୍ରତି ମାୟା ନ ରଖି ନିର୍ଭୟରେ ଅସୀମ ସାହସର ସହ ମହାବଳ ବାଘ ଆଡ଼କୁ ଝପଟି ଯାଏ। ଜାତିର ମାନ ଓ ମୂଲ୍ୟବୋଧ ନିମନ୍ତେ ସିଓ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ସେ ପଶ୍ଚାତପଦ ହୁଏ ନାହିଁ। ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେଇ ଉନ୍ନତିର ଶୀର୍ଷ ସୋପାନରେ ଉପନୀତ ହୋଇଥିବା ଜାପାନୀ ଜାତି ଆଜି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ପ୍ରାବନ୍ଧିକଙ୍କ ମତରେ ଜାପାନୀ ଜାତିର ଉନ୍ନତିର ମୂଳମନ୍ତ୍ର ହେଉଛି ମୋର ପ୍ରାଣ ଯାଉ ରଖେ ଜାପାନୀଙ୍କ ପ୍ରାଣ ରହୁ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଜାପାନୀ ଜାତି ଅନିଶ୍ଚିତ ଜୀବନ ତଥା ସୁନିଶ୍ଚିତ ମୃତ୍ୟୁର ଶାଶ୍ୱତ ସତ୍ୟକୁ ସମ୍ୟକ ଭାବେ ଉପଲବ୍ଧ କରିଛି, ତେଣୁ ତା ଜାତିର ପୂର୍ବପୁରୁଷମାନଙ୍କର ତଥା ସନ୍ତାନ ସନ୍ତାନୀମାନଙ୍କର ମାନବୃଦ୍ଧି ନିମନ୍ତେ ସେ ଉତ୍ସାହର ସହ ମୃତ୍ୟୁବରଣ କରିବାକୁ ଅଗ୍ରସର ହୁଏ। ଜାତି ପାଇଁ ଆତ୍ମବଳି ଦେବାକୁ ପ୍ରସ୍ତୁତ ଥିବା ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେବା ମାତ୍ରେ ସମସ୍ତ ସଭ୍ୟଜାତି ସେମାନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି। ଏହାଦ୍ୱାରା ଜଗତ ଚକ୍ଷୁରେ ଜାପାନୀ ଜାତିର ମୂଲ୍ୟ ନିରନ୍ତର ବୃଦ୍ଧିପ୍ରାପ୍ତ ହେଉଅଛି। ଜାତୀୟ ଜୀବନର ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନରେ ବଳିଦାନ ଏକାନ୍ତ ଆବଶ୍ୟକ, କାରଣ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ ତା'ର ପରିସମାପ୍ତି ହେବ କାଲି ଶ୍ମଶାନରେ। ପାର୍ଥିବ ଜୀବନର ସ୍ତ୍ରୀ ସନ୍ତାନ ସମ୍ପତ୍ତି ରୂପକ ଭୂତ ପାର୍ଥିବ ଭାବଗୁଡ଼ିକ ଆକର୍ଷଣୀୟ ଶକ୍ତି ପ୍ରତିକ୍ଷଣ ମଣିଷକୁ ନିମ୍ନକୁ ଆକର୍ଷଣ କରିଚାଲେ, କିନ୍ତୁ ଚତୁର୍ବର୍ଷରେ ବିଦ୍ୟମାନ ଥିବା ଅନ୍ୟାନ୍ୟ ଜାତି ଓ ସମାଜମାନଙ୍କ ସହ ଜୀବନ ମିଳାଇ ଆଳାପ କରିବା ହିଁ ପ୍ରତ୍ୟେକ ମାନବର ପ୍ରଧାନ କର୍ମ। ଜାତି ଜାତି ମଧ୍ୟରେ ସ୍ୱଭାବସ୍ଥା ସ୍ଥାପିତ ହେଲେ ଜାତୀୟ ଜୀବନ ଗଠିତ ହେବ। ଏହି ସଦ୍ଭାବ ଚିରସ୍ଥାୟୀ, କିନ୍ତୁ ବ୍ୟକ୍ତିଗତ ସ୍ୱଭାବ କ୍ଷଣଭଙ୍ଗୁର। ଜାତୀୟ ସ୍ୱଭାବ ପ୍ରତିଷ୍ଠା ହେଲେ ବ୍ୟକ୍ତିଗତ ଅସ୍ୱଭାବ ସମ୍ପୂର୍ଣ୍ଣ ଦୂରୀଭୂତ ହେବା ରୂପକ ବିଚାର ଭ୍ରାନ୍ତିମୂଳକ ଅଟେ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଜଣେ ଶିକ୍ଷିତ ଓ ପଦସ୍ଥ ଉତ୍କଳଙ୍କଠାରେ ପାଇଥିବା ଚିଠିର ମର୍ମ ଉପସ୍ଥାପନ କରିଛନ୍ତି। ମୋ ସାଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତେ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଜାତୀୟ ଜୀବନର ଅଭାବରେ ଏହା ଏକ ସ୍ପଷ୍ଟ ପ୍ରତିଫଳନ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଭିତରେ ଥିବା ବ୍ୟକ୍ତିଗତ ବିବାଦ ସମ୍ପୂର୍ଣ୍ଣ ଲୋପ ପାଇବା ଅସମ୍ଭବ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଅସ୍ୱଭାବ ଥିଲେ ସୁଦ୍ଧା ଜାତୀୟ ଜୀବନରେ କିଛି ଅଭାବ ରହିବା ନାହିଁ। ଏଥିପାଇଁ ପ୍ରାବନ୍ଧିକ ଜଳବିନ୍ଦୁର ଦୃଷ୍ଟାନ୍ତ ଉପସ୍ଥାପନ କରିଛନ୍ତି। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତେ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଜାତୀୟ ଜୀବନର ଅଭାବ ଏହା ଏକ ସ୍ପଷ୍ଟ ପ୍ରତିଫଳନ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଭିତରେ ଥିବା ବ୍ୟକ୍ତିଗତ ବିବାଦ ସମ୍ପୂର୍ଣ୍ଣ ଲୋପ ପାଇବା ଅସମ୍ଭବ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଅସ୍ୱଭାବ ଥିଲେ ସୁଦ୍ଧା ଜାତୀୟ ସ୍ୱଭାବରେ କିଛି ଅଭାବ ରହିବ ନାହିଁ। ଏଥିପାଇଁ ପ୍ରାବନ୍ଧିକ ଜଳବିନ୍ଦୁର ଦୃଷ୍ଟାନ୍ତ ଉପସ୍ଥାପନ କରିଛନ୍ତି। ଜଳର ଜାତୀୟ ଗୁଣ ହେଲା ନିମ୍ନଗତି। ଜଳବିନ୍ଦୁ ଠାରେ ଆରମ୍ଭ କରି ମହାସମୁଦ୍ର ପର୍ଯ୍ୟନ୍ତ ଜଳ ତା'ର ଜାତୀୟ ଗୁଣକୁ ଧାରଣ କରିଅଛି। ଆକାଶ ବକ୍ଷରୁ ପୃଥିବୀ ପୃଷ୍ଠରୁ
ପଡ଼ୁଥିବା ଜଳବିନ୍ଦୁଗୁଡ଼ିକ ପ୍ରଥମେ ଜଳଧାରା ତପିରେ ନାଳ ଓ ନଦୀରେ ପରିଣତ ହୋଇ ତଳକୁ ଉପହୋଇଯାଏ ଓ ଶେଷରେ ସମୁଦ୍ରରେ ମିଶେ। ସବୁ ଅବସ୍ଥାରେ ସବୁ ସ୍ଥଳରେ ଜଳ ନିଜ ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ସେହିପରି ଆମ୍ଭମାନଙ୍କର ମଧ୍ୟ ଜାତୀୟ ଜୀବନ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ଭାବ ହିଁ ଜାତୀୟ ଜୀବନର ଚିହ୍ନ। ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ କରୁଥିବା କାର୍ଯ୍ୟ ଦ୍ୱାରା ଜାତି ନିନ୍ଦିତ ହେବ ନାହିଁ। ମିଥ୍ୟାବାଦୀ ହେଲେ କିମ୍ବା ଖସାମତ କଲେ ସେହି ନିନ୍ଦାରେ ଜାତି ଅଂଶୀଦାର ହେବ ନାହିଁ ହେବ କି ନାହିଁ। ଜଣେ କହୁଥିବା କେଉଁ ବାକ୍ୟର ପ୍ରତ୍ୟୁତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ଏସବୁ ସମ୍ବନ୍ଧରେ ସମ୍ୟକ ଭାବେ ବିଶ୍ଳେଷଣ କରି କାର୍ଯ୍ୟ କରିବା ଉଚିତ। ସୂର୍ଯ୍ୟ ଯେପରି ନିର୍ଭୀକର ଭାବରେ ସମୁଦ୍ରର ଲୁଣ ପାଣିରେ ମିଶ୍ରି ସରବତରେ ନର୍ଦ୍ଦମାରେ ସବୁଠାରେ ତାଙ୍କ କିରଣ ବିତରଣ କରୁଛନ୍ତି, କିନ୍ତୁ ସବୁଠାରୁ ବିଶୁଦ୍ଧ ଜଳ ତକ ଶୋଷି ନେଇ ପୁନର୍ବାର ସଂସାରରେ କଲ୍ୟାଣ ନିମନ୍ତେ ପୃଥିବୀର ସେଚନ କରୁଛନ୍ତି। ସେହିପରି ସବୁ ଜାତି ଓ ସବୁ ବ୍ୟକ୍ତିଙ୍କଠାରେ ଥିବା ଦୋଷଗୁଡ଼ିକ ପରିତ୍ୟାଗ କରି ସେମାନଙ୍କଠାରେ ନିହିତ ଥିବା ଅନୁକରଣଯୋଗ୍ୟ ସଦ୍ଗୁଣଗୁଡ଼ିକୁ ଶିକ୍ଷା କରିବା ପାଇଁ ପ୍ରାବନ୍ଧିକ ପରାମର୍ଶ ପ୍ରଦାନ କରିଛନ୍ତି। 26 ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦି ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହୁଁଛନ୍ତି ଆଲୋଚନା କର। କିମ୍ବା ପ୍ରବନ୍ଧର ଡାହାଳ କୁକୁର, ଦେଶୀ କୁକୁର ଓ ଜଳର ପ୍ରକୃତି ପର୍ଯ୍ୟାଲୋଚନା କରିବାର କି ଉପାଦେୟତା ରହିଅଛି। କିମ୍ବା ଜଳ, ଡାହାଳ କୁକୁର ଓ ଦେଶୀ କୁକୁରର ଉଦାହରଣ ଦେଇ ପ୍ରାବନ୍ଧିକ କେଉଁ ମହାନ ଲକ୍ଷ୍ୟରେ ପହଞ୍ଚାଇବା ପ୍ରୟାସ କରିଛନ୍ତି ଆଲୋଚନା କର। ଉତ୍କଳ ଗୌରବ କୁଳବଧୂ ମଧୁସୂଦନ ଦାସ ଥିଲେ ଓଡ଼ିଆ ସ୍ୱାଭିମାନର ମୃତ୍ୟୁମନ୍ତ ପ୍ରତୀକ, ପ୍ରଚଣ୍ଡ ଓ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଉତ୍କଳର ନବନିର୍ମାତା, ଓଡ଼ିଆର ମାଟି, ମଣିଷ ଓ ଭାଷାକୁ ପ୍ରାଣଭରି ଭଲ ପାଉଥିବା ସେହି ଯୁଗଜନ୍ମ ମହାପୁରୁଷ ନିଶ୍ଚିତ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ ଯେଉଁ 7 ଦେଶାତ୍ମବୋଧକ କବିତା ରଚନା କରିଯାଇଛନ୍ତି, ତାହା ତାଙ୍କ ସାରସ୍ୱତ ମନସର ଯଥାର୍ଥ ପରିଚୟ ପ୍ରଦାନ କରିବା ସହିତ ଯୁଗ ଯୁଗ ଧରି ପ୍ରତିଟି ଉତ୍କଳୀୟଙ୍କ ହୃଦୟରେ ଜାତିପ୍ରୀତିର ମନ୍ଦା କିନି ପ୍ରଭାବିତ କରୁଥିବ ଏହା ନିସନ୍ଦେହ। ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନରେ ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରତ୍ୟେକ ଭାଷଣର ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନର ଶୀର୍ଷକ ପ୍ରବନ୍ଧ। ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦି ଉଦାହରଣ ମାଧ୍ୟମରେ ଲେଖକ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ଦେବା ପାଇଁ ଉଦ୍ବୋଧନ ପ୍ରକାଶ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ପ୍ରତିଟି ଉତ୍କଳୀୟଙ୍କ ହୃଦୟରେ ଜାତୀୟ ଜୀବନ ନିହିତ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଗାଳିଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ଭାବ ହିଁ ତା ଜାତୀୟ ଜୀବନର ସ୍ପଷ୍ଟ ପ୍ରତିଫଳନ। ସାଂସାରିକ ସ୍ୱାର୍ଥ ଚିନ୍ତାର ବଶୀଭୂତି ହୋଇ ସେ ଭୁଲି ଯାଇଛି ତା'ର ଜାତୀୟ ଜୀବନକୁ। କିନ୍ତୁ ଜାତୀୟ ଜୀବନର ପ୍ରତିଷ୍ଠା ବିନା ବ୍ୟକ୍ତିଗତ ଜୀବନର ଉନ୍ନତି ଅସମ୍ଭବ, କାରଣ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, ତା'ର ପରିସମାପ୍ତି ହେବ କାଲି ଶ୍ମଶାନରେ। ପାର୍ଥିବ ଜୀବନ ସ୍ତ୍ରୀ ସନ୍ତାନ ସମ୍ପତ୍ତି ରୂପକ ଭୂତପାର୍ବିକ ଭାବଗୁଡ଼ିକ ଆକର୍ଷଣୀ ଶକ୍ତି ତାକୁ ସର୍ବଦା ନିମ୍ନ ଦେଶକୁ ଆକର୍ଷଣ କରୁଅଛି। ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ତାକୁ ସର୍ବଦା ଉର୍ଦ୍ଧ୍ୱ ଦେଶକୁ ଟାଣୁଅଛି, କିନ୍ତୁ ତା ଚତୁଃପାର୍ଶ୍ୱରେ ବିଦ୍ୟମାନ ଥିବା ଅନ୍ୟାନ୍ୟ ଜାତି ତଥା ସମାଜମାନଙ୍କ ସହ ଜୀବନ ମିଳାଇ ଆଳାପ କରିବା ତା'ର ପ୍ରଧାନ କର୍ମ। ତାହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ସ୍ଥାପିତ ହୋଇ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। ଏ ଜାତୀୟ ସ୍ୱଭାବ ହେବ ଚିରସ୍ଥାୟୀ, କିନ୍ତୁ ବ୍ୟକ୍ତିଗତ ସ୍ୱଭାବ କ୍ଷଣ ଭଙ୍ଗୁର। ବ୍ୟକ୍ତିଗତ ଜୀବନରେ ଅସ୍ୱଭାବ ଥିଲେ ମଧ୍ୟ ଜାତୀୟ ସ୍ୱଭାବ ପ୍ରତିଷ୍ଠାରେ କୌଣସି ଅଭାବ ରହିବ ନାହିଁ। ବ୍ୟକ୍ତିଗତ ଜୀବନର ଅସଦ୍ଭାବ ହେତୁ ଜାତୀୟ ଅନୁଷ୍ଠାନର କାର୍ଯ୍ୟ କରିବାକୁ ବିମୁଖ ହେଉଥିବା ଉତ୍କଳମାନଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ ପ୍ରାବନ୍ଧିକ ଜଳବିନ୍ଦୁର ଉଦାହରଣ ମାଧ୍ୟମରେ ଉଦ୍ବୋଧନ ପ୍ରଦାନ କରିଛନ୍ତି। ଜଳର ଜାତୀୟ ଗୁଣ ନିମ୍ନଗତି। ଜଳ ବିନ୍ଦୁଠାରୁ ଆରମ୍ଭ କରି ମହାସମୁଦ୍ର ପର୍ଯ୍ୟନ୍ତ ଜଳରେ ସେହି ଜାତୀୟ ଗୁଣ ବିଦ୍ୟମାନ। ଆକାଶରୁ ପୃଥିବୀ ପୃଷ୍ଠରେ ପଡ଼ୁଥିବା ଜଳବିନ୍ଦୁଗୁଡ଼ିକ ସମ୍ମିଳିତ ହୋଇ ଜଳଧାର ରୂପେ ନିମ୍ନକୁ ବହିଯାଆନ୍ତି। କେତେଗୁଡ଼ିଏ ଜଳଧାରା ମିଶି ନାଳରେ ପୁନଶ୍ଚ କେତେଗୁଡ଼ିଏ ନାଳ ମିଶି ନଦୀରେ ପରିଣତ ହୋଇ ନିମ୍ନକୁ ପ୍ରବାହିତ ହୋଇ ଶେଷରେ ସମୁଦ୍ରରେ ମିଶନ୍ତି। ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖେ। ସୁତରାଂ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ସେହି କାର୍ଯ୍ୟ ଦ୍ୱାରା ଜାତି ନିନ୍ଦିତ ହେବ କି ନାହିଁ, ମିଥ୍ୟାବାଦୀ ହେଲେ କିମ୍ବା ଖସାମତ କଲେ ସେହି ନିନ୍ଦାରେ ମୋ ଜାତି ଭାଗି ହେବେ କି ନାହିଁ, ଜଣେ କହୁଥିବା କେଉଁ ବାକ୍ୟର ପ୍ରତ୍ୟୁତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ଏ ସମସ୍ତ ପ୍ରଶ୍ନ ସମ୍ପର୍କରେ ସମ୍ୟକ ବିଶ୍ଳେଷଣ କରି ସବୁ ଅବସ୍ଥାରେ ସବୁ କାଳରେ ତଥା ସବୁ ସ୍ଥାନରେ ଜାତୀୟ ଜୀବନ ଟେକ ରଖି କାର୍ଯ୍ୟ କରିବାକୁ ପ୍ରାବନ୍ଧିକ ଉଦ୍ବୋଧନ ପ୍ରଦାନ କରିଛନ୍ତି। ଜାତୀୟ ଜୀବନ ଗଠିତ ହେଲେ ତଥା ଜାତିର ମୂଲ୍ୟ ବୃଦ୍ଧି
প্রাপ্ত হলে হি জাতীয় লোকে তার সুফল ভোগ করবে। জাতীয় জীবন গঠন করা হলে ব্যক্তিগত জীবনক বলি দেওয়া হব। জাতি নিমন্তে ব্যক্তিগত জীবনক বলি দেওয়া আমি যে পর্যন্ত শিক্ষা করি না সে পর্যন্ত জাতীয় জীবন গঠনের কল্পনা করা বৃথা। এই বাস্তব সত্যকে প্রমাণিত করা প্রাবন্ধিক দেশী কুকুর ও ডাহাড়া কুকুরের দৃষ্টান্ত উপস্থাপন করেছেন। আদর সহ হৃষ্টপুষ্ট করে রক্ষিথিবা দেশী কুকুরকে বিলুয়াটি দেখাই দেলে বিলুয়াটি ঝিঙ্কারি দেব। আদর সহ হৃষ্টপুষ্ট করে রক্ষিথিবা দেশী কুকুরকে বিলুয়াটি দেখাইলে বিলুয়াটি ঝিঙ্কারি দেব। মাত্র সে লাঙ্গুড় গুঞ্জ ফেরি আসবে, কারণ সে স্বভাবের ভীরু জাতীয় জীবনর মূল্য সে জানি না। ব্যক্তিগত জীবনর মায়াবন্ধনের সে আবদ্ধ, কিন্তু ডাহাল কুকুরটি জাতির গুণ হেউচি সাহসিকতা। সে জাণে জাতীয় জীবনর মূল্য। মহাবল বাঘকু আক্রমণ কলে বাঘ হাতরে তার মৃত্যু সুনিশ্চিত, এহা মধ্যে সে জাণে। তথাপি জাতির মান ও মূল্যবোধ নিমন্তে নিজ জীবন প্রতি মায়া নরকি নির্ভয়ের মহাবল বাঘকু আক্রমণ করা নিমন্তে সে ঝপটি যায়। এহাই তার জাতীয় আদর্শ। জাতীয় জীবনের প্রতিষ্ঠা নিমন্তে আত্মবলিদান সে পশ্চাৎপদ হুয়ে নাই প্রাবন্ধিক ভাষার। মু মরে পছকে কিন্তু ডাহাল কুকুরের দাম মো সাহসিকতা দ্বারা বড়ব, এর সন্দেহ নাই। জাতি নিমন্তে ব্যক্তিগত জীবনক উৎসর্গ করা সহ যেকোন কার্য করা পূর্বর সেই কার্য দ্বারা জাতির মহত্ব বৃদ্ধি হব কি না সে সম্পর্কের সম্যক ভাবে বিশ্লেষণ করে কার্য করা প্রাবন্ধিক পরামর্শ প্রদান করেছেন, বুঝলে।